ଆସନ୍ତୁ ଆଲୋଚନା କରିବା ଆଗାମୀ ଖରିଫ୍ ଧାନ ଚାଷ ପାଇଁ ଜମିର ପ୍ରସ୍ତୁତି ଓ ବିହନ ବିଶୋଧନ ବିଷୟରେ ମୁଁ ଅସିତ କୁମାର ପ୍ରଧାନ ରାଷ୍ଟ୍ରୀୟ ଧାନ ଗବେଷଣା ଅନୁଷ୍ଠାନ କଟକର ଏନ୍ ଆର୍ ଆଇ ବାର୍ତ୍ତା କାର୍ଯ୍ୟକ୍ରମକୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଶୁଖିଲା ଖରିଫ୍ ବୁଣାଧାନ କରିବା ପାଇଁ ବର୍ଷା ଜଳ ପାଉଥିବା ଖାଲୁଆ ଜମିରେ ଖରାଟିଆ ଚାଷ କରନ୍ତୁ ଭଲ ଭାବରେ ମାଟିକୁ କଲ୍ଟିଭେଟର ବା ରୋଟୋଭେଟର ସାହାଯ୍ୟରେ ଗୁଣ୍ଡ କରିଦିଅନ୍ତୁ ମାଟି ଭଲ ଭାବେ ଗୁଣ୍ଡ ହେବା ପରେ ସିଡ଼୍ରିଲ୍ ସାହାଯ୍ୟରେ ଧାନ ବିହନ ବୁଣନ୍ତୁ ଜଳସେଚନ ସୁବିଧା ଥିବା ଅଳ୍ପ ଖାଲୁଆ ଜମି ପ୍ରସ୍ତୁତ କରି ନିଅନ୍ତୁ ଜମି ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଆଠ କୁଇଣ୍ଟାଲ ପ୍ରତି ଏକର ହିସାବରେ ଗୋବରଖତ ପ୍ରୟୋଗ କରନ୍ତୁ ଉଚ୍ଚା ଜମିରେ ବୁଣାଧାନ କରିବା ପାଇଁ ଆବଶ୍ୟକ ଉପଯୁକ୍ତ କିସମର ବିହନ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା ପୂର୍ବରୁ ବୁଣି ଦିଅନ୍ତୁ ବୁଣାଧାନ କରିବା ଯୋଗ୍ୟ ଅଳ୍ପ ଖାଲୁଆ ଜମିରେ ପୂର୍ଣ୍ଣ ମାତ୍ରାରେ ଫସଫରସ ଏକର ପ୍ରତି ବାର କେଜି ଏବଂ ଗଭୀର ଖାଲୁଆ ଜମିରେ ଜମି ପ୍ରସ୍ତୁତିର ଶେଷ ସମୟରେ ଏକର ପ୍ରତି ଆଠ କେଜି ଫସଫରସ୍ ବ୍ୟବହାର କରିବା ଉଚିତ ଏକ ଏକର ଧାନ ଚାଷ ପାଇଁ ଚଉଦରୁ ଷୋହଳ କେଜି ଧାନ ବିହନ ବ୍ୟବହାର କରନ୍ତୁ ଧାନ ବିହନ ସଫା କରିବା ଏବଂ ଘାସ ମଞ୍ଜିକୁ ଅଲଗା କରିବା ପାଇଁ ବିହନକୁ ଶତକଡ଼ା ଦୁଇ ଭାଗ ଲବଣ ଉପଯୁକ୍ତ ଦ୍ରବଣରେ ବୁଡ଼ାଇ ରଖନ୍ତୁ ଏବଂ ପରେ ଭାସମାନ ଘାସ ମଞ୍ଜି ଓ ଅଗାଡ଼ି ଧାନକୁ ବାହାର କରିଦିଅନ୍ତୁ ବିହନ ବୁଣିବା ପୂର୍ବରୁ ଏକ କେଜି ବିହନକୁ ଦଶ ଗ୍ରାମ ଟାଇକୋଡ଼ମା ଭିଡ଼ିରେ ବିଶୋଧନ କରି ବ୍ୟବହାର କରନ୍ତୁ ଖରିଫ୍ ସିଜିନ୍ରେ ରୁଆଧାନ କରିବାକୁ ଥିଲେ ପ୍ରାକ୍ ମୌସୁମୀ ବର୍ଷା ହେବା ସମୟରେ ଶୁଖିଲା ତଳିଘାରା ପ୍ରସ୍ତୁତ କରି ନିଅନ୍ତୁ ସବୁଜ ସାର କରିବା ପାଇଁ ଅଳ୍ପ ଖାଲୁଆ ଜମିରେ ପ୍ରାକ୍ ମୌସୁମୀ ବସା ହେବା ପରେ ଏକର ପ୍ରତି ବାର କେଜି ଧନିଚା ସବୁଜ ସାର ହିସାବରେ ବୁଣି ଦିଅନ୍ତୁ